हेलो एवरीवन, वेलकम टू एसएस ओडिया ट्यूटोरियल। आज आम उपन्यासर संज्ञा और स्वरूपर जहाँ सब इम्पोर्टेंट क्वेश्चन रही से समस्त आलोचना करिबा। प्रथम प्रश्न हेउची आधुनिक एपिक बा आधुनिक मानव जीवनर गद्य महाकाव्य भावरे किए अभिहित। क्षुद्र गल्प, प्रबंध, एकांकिका, उपन्यास। सठिक उत्तर हेउची उपन्यास। ଉପନ୍ୟାସର ବ୍ୟୁତ୍ପତ୍ତିଗତ ଅର୍ଥ କେଉଁଟି? ସମୀପେ ସ୍ଥାପନ, ଦୀର୍ଘ କାବ୍ୟ, ସମଗ୍ର ବିଷୟ, ନାଟକୀୟ ଭଙ୍ଗୀ। ସଠିକ ଉତ୍ତର ହେଉଛି ସମୀପେ ସ୍ଥାପନ। ଉପନ୍ୟାସସ୍ତୁ ବାଙ୍ଗମୁଖମ୍ ବୋଲି କେଉଁ ଗ୍ରନ୍ଥରେ କୁହାଯାଇଛି? ନାଟ୍ୟଶାସ୍ତ୍ର, ଅମରକୋଷ, ବେଦ, ଭାଗବତ। ସଠିକ ଉତ୍ତର ଅମରକୋଷ ଗ୍ରନ୍ଥ। ଉପନ୍ୟାସର ଇଂରାଜୀ ଶବ୍ଦ କେଉଁଟି? ନୋଭେଲ, ନୋଭେଲି, ନୋଭେଲା, ନୋଭ। ସଠିକ ଉତ୍ତର ନୋଭେଲ। ନୋଭେଲା କେଉଁ ଶବ୍ଦ? ଲାଟିନ୍ ଶବ୍ଦ, ଫରାସୀ ଶବ୍ଦ, ଇଟାଲୀୟ ଶବ୍ଦ, ଜାବନିକ ଶବ୍ଦ। ଏହା ହେଉଛି ଇଟାଲୀୟ ଶବ୍ଦ। ଉପନ୍ୟାସ ପ୍ରସାଦନମ୍ ବୋଲି କିଏ କହିଛନ୍ତି? ଆଚାର୍ଯ୍ୟ ଦଣ୍ଡି, ଭରତମୁନି, ଭାମହ, ବିଶ୍ୱନାଥ କବିରାଜ। ସଠିକ ଉତ୍ତର ହେଉଛି ଭରତମୁନି କହିଛନ୍ତି। ଉପପତ୍ତି ବୃତ ହ୍ୟର୍ଥ ଉପନ୍ୟାସ ସଂକୀର୍ତ୍ତି, ଏହି ଉକ୍ତିଟି କିଏ ପ୍ରଦାନ କରିଛନ୍ତି? ବିଶ୍ୱନାଥ କବିରାଜ, ଆଚାର୍ଯ୍ୟ ମମ୍ମଟ, ଭାମହ, ଆନନ୍ଦବର୍ଦ୍ଧନ। ସଠିକ ଉତ୍ତର ବିଶ୍ୱନାଥ କବିରାଜ। କଳ୍ପିତ ବୃତ୍ତାନ୍ତ ବା ଉପକଥା ବୋଲି କେଉଁ ଗ୍ରନ୍ଥରେ ଦର୍ଶାଯାଇଛି? ଅମରକୋଷ, ସାହିତ୍ୟ ଦର୍ପଣ, ନାଟ୍ୟଶାସ୍ତ୍ର, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ସଠିକ ଉତ୍ତର ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ଉପନ୍ୟାସ ଏପରି ଏକ ସୌଭାଗ୍ୟ ଥଳୀ ଯାହା ଭିତରେ ଯେକୌଣସି ଦ୍ରବ୍ୟକୁ ରଖାଯାଇପାରିବ, ଏହା କିଏ କହିଛନ୍ତି? ଏଚ୍ ଜି ୱେଲ୍ସ, ହଟନ୍, ହେନରି ଜେମ୍ସ, ରାଲଫ୍ ଫକ୍ସ। ସଠିକ ଉତ୍ତର ଏଚ୍ ଜି ୱେଲ୍ସ। ଉପନ୍ୟାସ ସମକାଳୀନ ବାସ୍ତବ ଜୀବନ ଓ ଚଳଣୀର ଚିତ୍ରପଟ, ଏହା କାହାର ଉକ୍ତି? ରାଲଫ୍ ଫକ୍ସ, ହେନରି ଜେମ୍ସ, ଏଲିଜାବେଥ୍ ମନରେ, କ୍ଲାରେ ରେଭେ। ସଠିକ ଉତ୍ତର କ୍ଲାରେ ରେଭେ। ଉପନ୍ୟାସ ବ୍ୟକ୍ତିଗତ ଓ ପ୍ରତ୍ୟକ୍ଷ ଜୀବନର ନିଚ୍ଛକ ପ୍ରତିଛବି ବୋଲି କିଏ କହିଛନ୍ତି? ହଟନ୍, ହେନରି ଜେମ୍ସ, ଏଚ୍ ଜି ୱେଲ୍ସ, ପ୍ଲାଟୋ। ସଠିକ ଉତ୍ତର ହେନରି ଜେମ୍ସ। ଉପନ୍ୟାସ ଗଦ୍ୟରେ ଲିଖିତ ଏକ ଦୀର୍ଘ କାଳ୍ପନିକ ଗଳ୍ପ ବୋଲି କେଉଁଥିରେ ଦର୍ଶାଯାଇଛି? ଅକ୍ସଫୋର୍ଡ ଏନ୍ସାଇକ୍ଲୋପେଡ଼ିଆ, ଏନ୍ସାଇକ୍ଲୋପେଡ଼ିଆ, ଅକ୍ସଫୋର୍ଡ ଜୁନିୟର ଏନ୍ସାଇକ୍ଲୋପେଡ଼ିଆ, ନ୍ୟୁ ଅକ୍ସଫୋର୍ଡ ଡିକ୍ସନାରୀ। ସଠିକ ଉତ୍ତର ଅକ୍ସଫୋର୍ଡ ଜୁନିୟର ଏନ୍ସାଇକ୍ଲୋପେଡ଼ିଆ। ମହାକାବ୍ୟର ବିଲୟ ପରେ ଆଧୁନିକ କାଳରେ ଯୁଗୀୟ ଏପିକ୍ ହିଁ ଉପନ୍ୟାସ ବୋଲି କିଏ ମତବ୍ୟକ୍ତ କରିଛନ୍ତି? ଶ୍ରୀନିବାସ ମିଶ୍ର, ଶ୍ରୀନିବାସ ଉଦ୍ଗାତା, ବାଉରୀବନ୍ଧୁ କର, ପଠାଣି ପଟ୍ଟନାୟକ। ସଠିକ ଉତ୍ତର ଶ୍ରୀନିବାସ ମିଶ୍ର। ଉପନ୍ୟାସ ମାଟି ଗୋଡ଼ି ସଂସାରର କାହାଣୀକୁ ରୂପାୟିତ କରେ, ଏହା କିଏ କହିଛନ୍ତି? ବୈଷ୍ଣବ ଚରଣ ସାମଲ, ପଠାଣି ପଟ୍ଟନାୟକ, ତାରିଣୀ ଚରଣ ଦାସ, ବାଉରୀବନ୍ଧୁ କର। ସଠିକ ଉତ୍ତର ହେଉଛି ପଠାଣି ପଟ୍ଟନାୟକ। ଉପନ୍ୟାସ କେଉଁ ଭାବରେ ଅଭିହିତ? ନାଟକ, ଅମିଶ୍ର କଳା, କାବ୍ୟ, ଯୌଥ କଳା। ସଠିକ ଉତ୍ତର ଯୌଥ କଳା। ଉପନ୍ୟାସର ଶରୀର ଗଠନ ନିମନ୍ତେ କେତୋଟି ନିର୍ଦ୍ଦିଷ୍ଟ ଆଙ୍ଗିକ ବା ଉପାଦାନର ଆବଶ୍ୟକତା ରହିଛି? ଚାରୋଟି, ପାଞ୍ଚଟି, ଛଅଟି, ଦଶଟି। ସଠିକ ଉତ୍ତର ଛଅଟି। ବିଶ୍ୱ ସାହିତ୍ୟର ପ୍ରଥମ ଉପନ୍ୟାସର ନାମ କ'ଣ? ଛମାଣ ଆଠଗୁଣ୍ଠ, ବିବାସିନୀ, ପାମେଲା, ନୀଳଶୈଳ। ସଠିକ ଉତ୍ତର ପାମେଲା। ପାମେଲା ଉପନ୍ୟାସର ରଚୟିତା କିଏ? ରିଚାର୍ଡସନ୍, ଏଚ୍ ଜି ୱେଲ୍ସ, ରାଲଫ୍ ଫକ୍ସ, ହଟନ୍। ସଠିକ ଉତ୍ତର ହେଉଛି ରିଚାର୍ଡସନ୍। ଆଜିର ଶେଷ ପ୍ରଶ୍ନ, ପାମେଲା ଉପନ୍ୟାସ କେଉଁ ଶୈଳୀରେ ରଚିତ? ଆତ୍ମକଥନମୂଳକ ଶୈଳୀ, ବର୍ଣ୍ଣନାତ୍ମକ ଶୈଳୀ, ପତ୍ରଭିତ୍ତିକ ଶୈଳୀ, ବିଶ୍ଲେଷଣାତ୍ମକ ଶୈଳୀ। ସଠିକ ଉତ୍ତର ହେଉଛି ପତ୍ରଭିତ୍ତିକ ଶୈଳୀରେ ପାମେଲା ଉପନ୍ୟାସ ରଚିତ। ଏ ଥିଲା ଆଜିର ପ୍ରଶ୍ନାବଳୀ, ଯାହାକି ବର୍ତ୍ତମାନ ଆମେ ଆଲୋଚନା କଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଯଥାଶୀଘ୍ର ପାଇପାରିବେ। ଥ୍ୟାଙ୍କ ୟୁ।